ଘରେ ଗୋଟେ ଛୋଟ ୱାଟର ଫିଲ୍ଟର ତିଆରି କରିବା ପାଇଁକି ଆମେ ନେଇଯିବା ଫାଷ୍ଟ ଛୋଟ ଗୋଟେ ଗୋଡ଼ି, ଗୋଟେ ଗ୍ଲାସ ମାଟି, ପାଣି, ବାଲି, ତୁଳା ଆଉ ଗୋଟେ ବୋତଲ ଆଉ କିଛି ବଡ଼ ଗୋଡ଼ି। ଏଇତକ ଜିନିଷ ଆମକୁ ଦରକାର। ଫାଷ୍ଟ ସେ ବୋତଲଟାକୁ ମୁଁ 2 ଖଣ୍ଡ କରି କାଟି ନେଇଛି ମଝିରୁ, ଆଉ ସେ ଠିପିଟାକୁ ମୁଁ ମଝିରୁ କଣା କରିଦେଇଛି। ସେ ବୋତଲର ଉପର ଭାଗଟାକୁ ସେ ଛୋଟ ଛୋଟ ଭାଗରେ ଏମିତି ରଖିଦେଇକି ମୁଁ ସେ ମାଟି ଥିବା ଗ୍ଲାସରେ ପାଣି ମିଶାଇକି ସେ ପାଣିଟାକୁ ଗୋଳିଆ କରିଦେବି। ତାକୁ ଭଲ ଭାବରେ ମିଶାଇ ଦେବି ଗୋଟେ କାଠି ସାହାଯ୍ୟରେ। ତାପରେ ସେ ପାଣିଟାକୁ ମୁଁ ସାଇଡ଼ରେ ରଖିଦେବି। ବୋତଲର ଉପର ଭାଗକୁ ନେଇକି ମୁଁ ଠିପି ଭଲରେ ଟାଇଟ୍ କରିଦେବି। ଟାଇଟ୍ କଲା ପରେ ଗୋଟେ ତୁଳା ପ୍ରଥମ ଲେୟାରରେ ନେବି। ତାକୁ କାଠି ସାହାଯ୍ୟରେ ସାଇଜ୍ କରିଦେବି। ସାଇଜ୍ କଲା ପରେ ମୁଁ କିଛି ବାଲି ସେ ଗିନାରୁ କାଢ଼ି ବୋତଲରେ ନେବି। ସେକେଣ୍ଡ ଲେୟାର ମାନେ ଦ୍ୱିତୀୟ ଲେୟାରରେ ଆମର ବାଲି ରହିଗଲା। ଥାର୍ଡ଼ ଲେୟାରରେ ମୁଁ ଛୋଟ ଗୋଡ଼ି ପକାଇବି। ତାପରେ ଫୋର୍ଥ ଲେୟାରରେ ବଡ଼ ଗୋଡ଼ି ଗୁଡ଼ାକୁ ମୁଁ ଦେଇଦେବି। ଏତକ କଲା ପରେ ଆମ ଫିଲ୍ଟରଟା କମ୍ପ୍ଲିଟ୍ ହେଇଯାଇଛି ପାଣି ଛାଣିବା ପାଇଁକି। ସବୁ ଲେୟାର ଠିକ୍ ଭାବେ ରହିଲା ପରେ ମୁଁ ତାକୁ ଗୋଟେ ତା ତଳ ଭାଗ ବୋତଲରେ ରଖିକି ଗୋଳିଆ ପାଣିକୁ ଆଉ ଥରେ ଫେଣ୍ଟିକି ସେଇଟା ଢାଳିଦେଲି। ପାଣି ବୁନ୍ଦା ବୁନ୍ଦା ହେଇକି ପଡ଼ିଲା। ତାପରେ କିଛି ସମୟ ପରେ ସବୁ ପାଣି ଜମା ହେଇଗଲା। ଏ ପାଣି ଏବେ ଅଧା ଅଧୁରି ଗୋଳିଆ ରହିଲା। ସେ ପାଣିଟାକୁ ମୁଁ ଆଉ ଗୋଟେ ଗ୍ଲାସକୁ କାଢ଼ିକି ପୁଣି ଫିଲ୍ଟରରେ ପକାଇବି ଛାଣିବା ପାଇଁକି। A few moments later. କିଛି ସମୟ ପରେ ସେ ତଳ ବୋତଲରେ ସବୁଯାକ ପାଣି ଜମା ହେଇଯାଇଛି। ସେ ପାଣିଟାକୁ ଏବେ ମୁଁ ଗୋଟେ ଗ୍ଲାସକୁ କାଢ଼ିଦେବି। ଏ ପାଣି ଏବେ ପାଖାପାଖି 80 ରୁ 90% ସଫା ହେଇଯାଇଛି। Thank you.